ନା ସୂର୍ଯ୍ୟକୁମାର ଯାଦବ, ନା ସଞ୍ଜୁ ସାମସଙ୍ଗ, ନା ଉମରାନ ମଲ୍ଲିକ। ଏହା କିଭଳି ୱାନ୍ ଡେ ଟିମ୍? 2023ରେ ଖେଳାଯିବ 50 ଓଭର ବିଶ୍ୱକପ୍, ଯେଉଁଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବେଷ୍ଟ ପ୍ଲେଇଂ ଇଲେଭେନ୍ ବନାଇବାରେ ସମସ୍ତେ ନିଜର ରାୟ ଦେଉଛନ୍ତି ଏବଂ ପ୍ଲେଇଂ ଇଲେଭେନ୍ ମଧ୍ୟ ଦେଇଛନ୍ତି। ଏମିତିରେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏବଂ ବର୍ତ୍ତମାନର କମେଣ୍ଟେଟର ଆକାଶ ଚୋପ୍ରା ନିଜର ଏକ ଟିମ୍ ବନାଇଛନ୍ତି। ସେ ନିଜର ପ୍ଲେଇଂ ଇଲେଭେନ୍ରେ ଏହି ଖେଳାଳିମାନଙ୍କୁ ସ୍ଥାନ ଦେଇଛନ୍ତି। ସେ ଓପନିଂରେ ରୋହିତ ଶର୍ମା ଏବଂ ଇଶାନ କିଶାନଙ୍କୁ ରଖିଛନ୍ତି। 3 ନମ୍ବର ପାଇଁ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ କେ ଏଲ୍ ରାହୁଲ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ୱାଶିଂଟନ୍ ସୁନ୍ଦର, 8 ନମ୍ବରରେ ଅକ୍ଷର ପଟେଲ ଏବଂ ଜାଡେଜାଙ୍କ ମଧ୍ୟରୁ ଜଣକୁ ଚୟନ କରିବାକୁ କହିଛନ୍ତି। 9 ନମ୍ବରରେ କୁଲଦୀପ ଏବଂ ଚହଲଙ୍କ ମଧ୍ୟରୁ ଜଣେ, 10 ନମ୍ବରରେ ଜସପ୍ରୀତ ବୁମରା ଏବଂ 11 ନମ୍ବରରେ ମହମ୍ମଦ ସିରାଜଙ୍କୁ ଦଳରେ ରଖିଛନ୍ତି। ତେବେ ତାଙ୍କ ଏହି ପ୍ଲେଇଂ ଇଲେଭେନ୍ରେ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସଙ୍ଗ ଏବଂ ଉମରାନ ମଲ୍ଲିକଙ୍କୁ ସ୍ଥାନ ଦେଇନାହାନ୍ତି। ଉମରାନ ମଲ୍ଲିକ ବାଂଲାଦେଶ ବିପକ୍ଷରେ ଶାନଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ତାଙ୍କର ଏହି ପ୍ଲେଇଂ ଇଲେଭେନ୍ ଟିକେ ଆଶ୍ଚର୍ଯ୍ୟ କରିଛି, କାରଣ ପ୍ଲେଇଂ ଇଲେଭେନ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ନିଶ୍ଚିତ ଭାବେ ସାମିଲ କରିବାର ଥିଲା। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭଲ ଫର୍ମରେ ମଧ୍ୟ ଅଛନ୍ତି, ତେଣୁ ତାଙ୍କୁ ଦଳରେ ସାମିଲ ନ କରିବା ଏକ ଆଶ୍ଚର୍ଯ୍ୟର କଥା ଅଟେ।